କମିଶନରେଟ୍ ପୁଲିସ ହାତରେ କୁଖ୍ୟାତ ଡକାୟତ ନଣ୍ଡା ଆଉ ନାଲୁ, ଏହି ଦୁଇ ଅଭିଯୁକ୍ତଙ୍କୁ କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍ ଆଜି ଗିରଫ କରିଛି। କମିଶନରେଟ୍ ପୁଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲେ ଅସ୍ତରଙ୍ଗର ଏହି ଦୁଇ ଡକାୟତ, ନଣ୍ଡା ଓରଫ ନିରଞ୍ଜନ ସ୍ୱାଇଁ, ନାଲୁ ଓରଫ ନାଲୁ ସ୍ୱାଇଁ, ଯେଉଁମାନଙ୍କର ଅପରାଧର ତାଲିକା ବହୁତ ଲମ୍ବା। ଏମାନେ ବାରମ୍ବାର ପୂର୍ବରୁ ପୁଲିସ ହାତରେ ଗିରଫ ହୋଇଥିବା ବେଳେ ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ରହିଛି ମାଳ ମାଳ ଅଭିଯୋଗ। ଏହି ଦୁଇ ଅଭିଯୁକ୍ତଙ୍କ ନାଁରେ 60ରୁ ଅଧିକ ମାମଲା ରହିଥିବା ପୁଲିସ କହିଛି। ପୂର୍ବରୁ ଏମାନଙ୍କ ନାଁରେ 48ଟି ମାମଲା ଥିଲା, ହେଲେ ଏବେ 11ଟି ମାମଲାରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏମାନଙ୍କ ନିକଟରୁ 70 ଗ୍ରାମର ସୁନା ଅଳଙ୍କାର, 150 ଗ୍ରାମର ରୂପା ଅଳଙ୍କାର ଜବତ କରାଯାଇଛି। ଧଉଳି ଅଞ୍ଚଳରେ 6ଟି ମାମଲା, ବାଲିଅନ୍ତାରେ 2ଟି, ଖଣ୍ଡଗିରିରେ ଗୋଟିଏ, ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ଗୋଟିଏ ଏବଂ ଅସ୍ତରଙ୍ଗରେ ମଧ୍ୟ ଏମାନଙ୍କ ନାଁରେ ରହିଛି ମାମଲା। ଏହାସହ ଏମାନେ ଘରେ ପଶି ଚୋରି କରି କୋକୁଆ ଭୟ ସୃଷ୍ଟି କରୁଥିବା ନେଇ ବିଭିନ୍ନ ଥାନାରେ ମାଳ ମାଳ ଅଭିଯୋଗ ରହିଛି। ଏହି ଡକାୟତମାନେ ବିଶେଷ କରି ଏକୁଟିଆ ଘରକୁ ଟାର୍ଗେଟ କରିଥାନ୍ତି, ଘରଟିକୁ 3-4 ଦିନ ପର୍ଯ୍ୟନ୍ତ ରେକି କରିଥାନ୍ତି। ନଣ୍ଡା ଏବଂ ନାଲୁ ଏକ ଅଟୋରେ ସେହି ଘର ପାଖକୁ ଯାଆନ୍ତି ଏବଂ ଘର ଭିତରେ ପଶି ମାରଣାସ୍ତ୍ର ଦେଖାଇ ଭୟଭୀତ କରିବା ସହ କଳା କନା ବୁଲାଇଥାନ୍ତି। ଏପରିକି ଅଭିଯୋଗ ରହିଛି ଘର ଭିତରେ ଥିବା ମହିଳାଙ୍କୁ ଅସଦାଚରଣ ମଧ୍ୟ କରନ୍ତି। ପୂର୍ବରୁ ନଣ୍ଡା ଏବଂ ନାଲୁ ଗ୍ୟାଙ୍ଗକୁ କମିଶନରେଟ୍ ପୁଲିସ ବହୁବାର ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ଯେହେତୁ ଏମାନଙ୍କ ନାଁରେ ମୋଟ 60 ମାମଲା ରହିଛି, ଏମାନଙ୍କ ନାଁରେ ପୂର୍ବରୁ ମଧ୍ୟ ମାଳମାଳ ଅଭିଯୋଗ ଥିଲା। ଏମାନେ ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୁଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲେ ଏବଂ ପୁଲିସର ନିଦ ହଜାଇ ଦେଇଥିଲେ। ଏହି ଦୁଇ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ଗିରଫ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ଏମାନେ ଯେତେବେଳେ ଗୋଟିଏ ପରେ ଗୋଟିଏ ଅପରାଧରେ ସମ୍ପୃକ୍ତ ରୁହନ୍ତି, ଏମାନଙ୍କର ଯେଉଁ ଅପରାଧ କରିବା ପାଇଁ ଯାଆନ୍ତି, ବିଶେଷ କରି ଘର ଭିତରେ ପଶି କଳାକନା ବୁଲାଇବା ଭଳି ସଙ୍ଗୀନ ଅପରାଧ ଏମାନଙ୍କ ନାଁରେ ରହିଛି। ତ ଏହି ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୁଲିସ ଗିରଫ କରିଛି, ପୁଲିସକୁ ଗୋଟେ ସଫଳତା ମିଳିଛି ବୋଲି କୁହାଯାଇପାରିବ। ଇପିଡ଼ି ଭୁବନେଶ୍ୱରରେ ସ୍ପେଶାଲ ସ୍କ୍ୱାଡ୍ 2 ଜଣ ବର୍ଲର୍କୁ ଆରେଷ୍ଟ କରିଛି। ସେମାନଙ୍କ ନିରଞ୍ଜନ ସ୍ୱାଇଁ ଏବଂ ନାଲୁ ସ୍ୱାଇଁ, ଯେଉଁମାନେ କି ଅସ୍ତରଙ୍ଗକୁ ବିଲଙ୍ଗ କରନ୍ତି, ଏମାନେ ୟୁପିଡ଼ି ଭୁବନେଶ୍ୱରରେ ଗୁଡ଼ାଏ କେସ୍ କରିଛନ୍ତି। ୟାଙ୍କ ନାଁରେ ଆଗରୁ 48ଟି ବର୍ଗୁଲାରୀ କେସେସ୍ ରେଜିଷ୍ଟର୍ଡ ହୋଇଛି ଏବଂ ଏମାନଙ୍କୁ ଆମେ ବହୁତ ଦିନ ଧରି ଟ୍ରାକ୍ କରୁଥିଲୁ। ଏବେ 11ଟି କେସ୍ରେ ଇନଭଲ୍ଭ ଅଛନ୍ତି ଏବଂ ଆଇଏସ୍ମାନଙ୍କୁ କୁହାଯାଇଛି ଅନ୍ୟ ଯେଉଁ କେସ୍ରେ ଇନଭଲ୍ଭ ଅଛନ୍ତି ସେମାନେ ଆସି ଏକ୍ଜାମିନ୍ କରିବା ପାଇଁ। ଏମାନଙ୍କର ଏମ୍ଓ ହେଉଛି ଯେଉଁ ଆଉଟସ୍କଟ୍ରେ ଯେଉଁ ଅଛି ଘରଗୁଡ଼ିକ ସେମାନେ ଟାର୍ଗେଟ୍ କରିଥାନ୍ତି, ଦିନବେଳେ ଆସି ରେକି କରନ୍ତି ଏବଂ ରାତିରେ ଗ୍ରିଲ୍ ତାଡ଼ି ଭିତରେ ପଶନ୍ତି ଏବଂ ଭାଲ୍ୟୁବଲ୍ସକୁ ସେମାନେ ଚୋରି କରି ନିଅନ୍ତି। ୟା ଛଡ଼ା ସେମାନେ କେତେଟା କେସ୍ରେ ହିନିୟସ୍ ଅଫେନ୍ସେସ୍ କରିଛନ୍ତି, ଯେମିତି ସେକ୍ସୁଆଲ୍ ଆସଲ୍ଟ ବି କେତେଟା କରିଛନ୍ତି, ସେଟାକୁ ମଧ୍ୟ ଆମେ ଏକ୍ଜାମିନ୍ କରୁଛୁ ଏବଂ ଏମାନଙ୍କ ପାଖରୁ 70 ଗ୍ରାମ ଗୋଲ୍ଡ ଏବଂ 150 ଗ୍ରାମ ସିଲଭର ଅର୍ଣ୍ଣାମେଣ୍ଟ, ଗୋଟେ ହୋଣ୍ଡା ହର୍ନେଟ୍ ଏବଂ ଗୋଟେ ସ୍କୁଟି ମଧ୍ୟ ଏଙ୍କଠାରୁ ରିକଭର କରାଯାଇଛି। ଏମାନଙ୍କୁ ରିମାଣ୍ଡରେ ନିଆଯାଇକି ଏମାନଙ୍କୁ ଅନ୍ୟ କେଉଁ କେସ୍ରେ ସାମିଲ ଅଛନ୍ତି ସେଟା ଆମେ ଦେଖିବୁ। ଯେଉଁଭଳି ଭାବରେ ଭୁବନେଶ୍ୱର ଡିସିପି ଅନୁପ ସାହୁଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଆପଣ ବର୍ତ୍ତମାନ ସୁଦ୍ଧା ଟିଭି ସ୍କ୍ରିନ୍ରେ ଯେଉଁ 2 ଜଣ ଅଭିଯୁକ୍ତଙ୍କୁ ଦେଖୁଛନ୍ତି, ଯେଉଁ ଅଭିଯୁକ୍ତ ଜଣଙ୍କ ବାଁ ପଟରେ ଅଛନ୍ତି ସେ ହେଉଛନ୍ତି ନଣ୍ଡା ଏବଂ ଡାହାଣ ପଟେ ଯେଉଁ ଅଭିଯୁକ୍ତ ଜଣଙ୍କ ରହିଛି ଏ ହେଉଛି ନଣ୍ଡା ଏବଂ ଏହା ସହିତ ଯିଏ ରହିଛି ସେ ହେଉଛି ନାଲୁ। ଏମାନଙ୍କ ନାଁରେ ମାଳ ମାଳ ଅଭିଯୋଗ ରହିଛି। ଏମାନେ ପୂର୍ବରୁ ଘର ଭିତରେ ପଶି କଳାକନା ବୁଲାଇବା ସହିତ ଘର ଭିତରେ ଥିବା ମହିଳାମାନଙ୍କ ସହିତ ଦୁଷ୍କର୍ମ କରୁଥିବାର ଅଭିଯୋଗ ମଧ୍ୟ ରହିଥିଲା। ଏମାନଙ୍କୁ ପୂର୍ବରୁ କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏମାନେ ଅସ୍ତରଙ୍ଗ ଅଞ୍ଚଳର ବୋଲି ଜଣାପଡ଼ିଛି ଏବଂ ଏମାନଙ୍କ ଘର ଅସ୍ତରଙ୍ଗ ଅଞ୍ଚଳ, କିନ୍ତୁ ଏମାନେ ଭୁବନେଶ୍ୱରକୁ ଆସନ୍ତି କେବଳ ଲୁଟ୍ପାଟ୍ କରିବା ପାଇଁ, ବିଶେଷ କରି ଏକୁଟିଆ ଘରକୁ ଟାର୍ଗେଟ୍ କରନ୍ତି, 3-4 ଦିନ ଧରି ସେ ଘରକୁ ରେକି କରନ୍ତି, ଏକ ଅଟୋ ସାହାଯ୍ୟରେ ଘର ପାଖରେ ଆସି ପହଞ୍ଚନ୍ତି ଏବଂ ଘର ଭିତରେ ପଶି ସମସ୍ତ ଜିନିଷକୁ ନିଜ ଅଟୋରେ ବୁହାଇ ଫେରାର ହୋଇଯାଆନ୍ତି। ଗୋଟିଏ ଲୁଟ୍ପାଟ୍ କରିବା ପରେ ଏମାନେ ବିଶେଷ କରି ଫେରାର ହୋଇଯାଇଥାନ୍ତି। ଦୀର୍ଘ ଦିନ ଧରି ଏମାନଙ୍କୁ ଖୋଜା ହୁଏ, ହେଲେ ଏମାନେ ଅଣ୍ଡରଗ୍ରାଉଣ୍ଡ ହୋଇଯାଆନ୍ତି। ଏମାନଙ୍କ ନାଁରେ ପ୍ରତି ବର୍ଷ 12 ଜଣରୁ ଅଧିକ ମାମଲା ରୁଜୁ ହେଉଛି। ଏ ଅଭିଯୁକ୍ତଙ୍କ ନାଁରେ ଯେତେବେଳେ ପୂର୍ବରୁ କୋର୍ଟ ଚାଲାଣ କରାଯାଇଥିଲା ସେମାନଙ୍କ ନାଁରେ ପାଖାପାଖି 48ଟି କେସ୍ ଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଆଉ 11ଟି କେସ୍ ବର୍ତ୍ତମାନ ସୁଦ୍ଧା ରହିଛି। ଅର୍ଥାତ୍ ଏମାନଙ୍କ ପାଖରେ ଏମାନଙ୍କ ନାଁରେ ମୋଟାମୋଟି 60ରୁ ଅଧିକ କେସ୍ ରହିଛି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ। ହେଲେ ଅଭିଯୁକ୍ତମାନଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ମଧ୍ୟ ରୁଜୁ ହୋଇନି ଏବଂ ସେମାନଙ୍କୁ ବିଭିନ୍ନ ଥାନା ପୁଲିସ ନେଇକି ପଚରାଉଚରା କରିବେ। ଏ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ସୁଦ୍ଧା ରିମାଣ୍ଡରେ ଅଣାଯିବ ବୋଲି ପୁଲିସ କହିଛି।
अभियुक्त माने विभिन्न अंचल को टार्गेट बनांती विशेष करी गोटिए थाना अंचल रे गोटिए रु दुईटी डकायती करिया पर माने फेर हो जाइथे पारंती हेले एमानंकर कार्य कौशल जणा पड़ जाय जे एई काम होउची नंडा एवं नालु ग्यांग रो काम ए जो पुला पुला सुना एवं रूपा सेमानठारु वर्तमान सुधा जबत हेची ए सब गुडीक से माने गोटिए पर गोटिए अपराधी कार्यकलाप रु ही सब जिनस को पाइछंती विशेष करी जो सुना गहना गुड़िक से माने पाइथांती से गुड़िक एक मिडिलमैन साहाज्य रे बा जणकु एमाने बिकी थांती एमान पई जणे मध्य काम करू थाए जे कि ए जिनस गुड़िक अंकठु निए ताकु मध्य वर्तमान सुधा गिरफ करा जिल को जाय परबो ते ए बाबत अधिक आलोचना पई आछंती हम सहयोगी सोम्या सोम्या वर्तमान सुधा जेहेतु नंडा आ नालु को बर्तमान सुधा पुलिस गिरफ्त कर सारी तो पुलिस को गोटे बड़ सफलता भी कहुई पार और विशेषकर एमंर लुटपाट अति निरा एम लुटपाट जमीक घर भितर पशे लुटपाट करेंगे दरकार पड़े घर महिला असदाचरण करती निहत सौभाग्य आप जो भाव आलोचना करते महिला मान को असदाचरण करतांतर जो रही तालिका रही मोस्ट वांटेड से दुईज अपराधर तालिका खूब लंबा कारण आम जब आलोचना करवापाखि षाठी अधिक मामला रोचे बर्तमान समय नंडा नालु यही दुईज कुख्यात अपराधी रही पुलिस तीक्ष्ण नजर था अनेक अपराध अनेक स्थान से कटाई सबुब खसी जाते कि बर्तमान समय पुलिस कब्जा पड़ते जो भाव में इम को नहीं चर्चा कर कारण अपराध लिस्ट खूब लंबा घर लुट करपाखि गोटे घर लुट करने किसी दिन आगुरी यार एक ब्लू प्रिंट प्रस्तुत करते कि भाव में यह घर लुट करें पूरापूरी प्लान करता सबुठ गुरुत्वपूर्ण कथा हो कि जो घर लुट करने आसी था नंडा और डालु ता पूर्व से अटोरे आसी से घर चारिपाट बुली देखि था क्यों भाई स्थित से घर पशे और लुट करेंगे विशेषकर फोकस थाए जो घरे कहीं न था कि घर महिला सदस्य था ही टाइम घर पशे घर लुट करता पुलिस पाखापाखि 70 ग्राम रु अधिक सुना अलंकार जबत कर सहित 150 ग्राम रु अधिक रूप अलंकार जबत कर एवं जो भाव में बर्तमान समय पुलिस कब्जा से अच्छे अधिक तथ्य कि भाव हासिल करों के अपराध में संप्रक्त रही से बाबत में पुलिस जानवाई चेषा करेतु अपराध तालिका खूब लंबा रही तेणु पुलिस को बर्तमान समय एक बड़ चैलेंज आम कहीपर कि भाव में से केवठ के अपराध घटाई क्यों क्यों अपराध में लिंक रोचे से नहीं खोलताड़ करवा यार भितर सौभाग्य आम जब आलोचना करवा बर्तमान समय नंडा आउ नालु यही दुई जन को चर्चा करा कारण 60 रु अधिक मामला रोचे जो भाव में आप कहते कि जितेबाला चोरी करने जाते घर जदि महिला सदस्य रे से कि भाव अस्ताचरण करतेमर बिहेवियर एत खराब था महिला मान सहित अस्ताचरण करता चोरी कमिश्नर पुलिस पर एक बड़ चैलेंज था नंडा नालु को धरवा शेष पुलिस कब्जा पड़ सारी नंडा आउ नालु ओके निश्चित भाव में पुलिस कब्जा में पड़ सारी बहुत बहुत धन्यवाद सोम्या आप समस्त आलोचनापी जब बर्तमान सुधा देखा ए नंडा और नालू जो दुजन रही धरवा बहुत गोटे बड़ बहुत बड़ चैलेंज था स्पेशल स्क्वाड कहीं एमंर लुट कर तरीका समस्त भिन्न एने जो जगार लुटपाट करते जगार कौन भी सुराग छाड़ती नहीं जेहेतु एमने पखापाखि 50 रु अधिक लुटपाट घटना कर लुटपाट में संपुक्त रही अधिक डकायती कर जदि जो स्टाइल में डकायती करती जो स्टाइल में लुट करती तरीका समस्त भिन्न थाए तो एथिरु पुलिस को स्पष्ट भाव में बास्ना हो जाए यही काम होची नंडा एवं नालु ग्यांग तो एमंर चेहरा देखा अति भोला भाला एम देखा अति निरीह हेले कार्यकलाप शुणिले आपणकर हो सुड़ीजिबो एमाने कल्पना छकरु गोटे ऑटो को लेकिन आसती जहाँकि जो ऑटोटी एम पूर्वर से ऑटोटी को जबत करा निजे नंडा से ऑटो को ड्राइवर होकर चलाए एवं नालु को पैसेंजर भाव में गाड़ी पछपटे बसाई थाए विशेषकर से माने जो दिगरे बाहर से गोटे दिगर ही समस्त घर को कलाकना बुलाई ब्लू प्रिंट प्रस्तुत करेंगे एवं एका थरके गोटे रातिर जमी दुई तीन टी घर को लुटपाट करें से ही हिसाब से घर को रेकी करेंगे से ही हिसाब से घर को कलाकना बुलेबार प्लान प्रस्तुत करेंगे हेले सबुठ घृण्य अपराध होची जो घर भितर से लुटपाट करेंगे से घर महिला सदस्य मान सहित एमने खराब व्यवहार करेंगे एमने से सहित असदाचरण करेंगे एभली कि पूर्वर दुष्कर्म उद्यम करथवा भली संगीन अभियोग मध्ये मानना रही।
ଏବଂ ଏମାନଙ୍କ ଠାରୁ ଯେଉଁମାନେ ସୁନା ରିସିଭ୍ କରୁଥିଲେ ଏବଂ ରୂପା ରିସିଭ୍ କରୁଥିଲେ ସେହି ମଧ୍ୟସ୍ଥି ସାଜିଥିବା ବ୍ୟକ୍ତିକୁ ମଧ୍ୟ ବର୍ତ୍ତମାନ ପୋଲିସ ଗିରଫ କରିଛି। ଏହି ଅଭିଯୁକ୍ତମାନେ କେବଳ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ବାହାରେ ମଧ୍ୟ ଏକାଧିକ ଡକାୟତି କରିଛନ୍ତି, ଡକାୟତି ଉଦ୍ୟମ କରିଛନ୍ତି ଏବଂ ଯେଉଁ ସମୟରେ କି ଏମାନେ ଲୁଟପାଟ କରନ୍ତି, ଘର ଲୋକମାନଙ୍କୁ ମାରଣାସ୍ତ୍ର ଦେଖାଇବା, ଭୟଭୀତ କରିବା, ଏଭଳି ଅଭିଯୋଗ ମଧ୍ୟ ଏମାନଙ୍କ ନାଁ ରହିଛି। ତେବେ ଏହି ଯେଉଁ ଦୁଇ ଅଭିଯୁକ୍ତଙ୍କୁ ଏହି ନଣ୍ଡା ନାଲୁ ଗ୍ୟାଙ୍ଗକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରିସାରିଛି ଏବଂ ଭୁବନେଶ୍ୱର ଡିସିପିଙ୍କ କହିବା ଅନୁସାରେ ଏ ଦୁଇ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ରିମାଣ୍ଡରେ ନିଆଯିବ ଏବଂ ବିଭିନ୍ନ ଥାନା ପୋଲିସ ଏମାନଙ୍କୁ ପଚରା ଉଚରା କରିବେ। ଏମାନଙ୍କର ଯେଉଁ ମୋଡସ୍ ଅପରାଣ୍ଡି ରହିଛି ପ୍ରାୟ ସବୁ ଜାଗାରେ ସମାନ ରହିଥିଲା ଏବଂ ବର୍ତ୍ତମାନ ପାଖାପାଖି 11 ମାମଲାରେ ତାଙ୍କୁ ବର୍ତ୍ତମାନ ସୁଦ୍ଧା କୋର୍ଟ ଚାଲାଣ କରାଯାଇଛି। ପୂର୍ବରୁ 48 ମାମଲା ରହିଥିଲା, ମୋଟ 60 ମାମଲା ପାଖାପାଖି 60 ମାମଲାରୁ ଉର୍ଦ୍ଧ୍ୱ ଏମାନେ କରିଛନ୍ତି, କାହିଁକିନା ବିଭିନ୍ନ ଜାଗାରେ ଲୋକମାନେ ଲଜ୍ଜା ଭୟରେ ଏମାନେ ନାଁରେ ଅଭିଯୋଗ ମଧ୍ୟ ଥାନାରେ କରିନାହାନ୍ତି। ତେବେ ଏ ଅଭିଯୁକ୍ତମାନଙ୍କୁ ଚିହ୍ନି ରଖନ୍ତୁ, ଏମାନଙ୍କ ମୁହଁକୁ ଭଲସେ ଚିହ୍ନି ରଖନ୍ତୁ। ଏ ଅଭିଯୁକ୍ତମାନେ ଏଇଭଳି କାଣ୍ଡ ଘଟାନ୍ତି ଯାହାକି ଅତି ନୃଶଂସ ଏବଂ ଘୃଣ୍ୟ।